ଗୋଟିଏ ଜଙ୍ଗଲରେ ଏକ ପୋଖରୀ ଥିଲା। ଜଙ୍ଗଲର ସମସ୍ତ ପ୍ରାଣୀ ଭାବୁଥିଲେ ଯେ ସେହି ପୋଖରୀରେ ଗୋଟିଏ ରାକ୍ଷସ ବାସ କରେ ଏବଂ ଯିଏ ସନ୍ଧ୍ୟା ପରେ ପୋଖରୀକୁ ପାଣି ପିଇବାକୁ ଯାଏ ରାକ୍ଷସ ସେମାନଙ୍କୁ ଖାଇଦିଏ। ଏହି ଭୟ ହେତୁ କୌଣସି ପ୍ରାଣୀ ସନ୍ଧ୍ୟା ପରେ ପୋଖରୀ ଆଡ଼କୁ ଯାଉନଥିଲେ। ଦିନେ ସେହି ଜଙ୍ଗଲକୁ ଏକ ଠେକୁଆ ନୂଆ ନୂଆ କରି ଆସିଥାଏ। ସମସ୍ତ ପଶୁ ତାକୁ ସନ୍ଧ୍ୟା ପରେ ପୋଖରୀ ଆଡ଼କୁ ନ ଯିବା ପାଇଁ କହିବାକୁ ଭୁଲି ଯାଇଥାନ୍ତି। ସେଦିନ ସନ୍ଧ୍ୟାରେ ସେ ସେହି ପୋଖରୀରେ ପାଣି ପିଇବାକୁ ଯାଇ ଦେଖିଲା ଏକ କୁମ୍ଭୀର ତା ଆଡ଼କୁ ମାଡ଼ି ଆସୁଛି। ଏହା ଦେଖି ଠେକୁଆ ବହୁ ଜୋରରେ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଯେତେବେଳେ ଜଙ୍ଗଲର ପଶୁମାନେ ତାକୁ ଦୌଡ଼ିବାର ଦେଖିଲେ ସେମାନେ ଏହାର କାରଣ ପଚାରିଲେ। ଠେକୁଆ କହିଲା ଯେ ମୁଁ ଯେତେବେଳେ ପୋଖରୀରେ ପାଣି ପିଇବାକୁ ଗଲି ଏକ କୁମ୍ଭୀର ମୋ ଆଡ଼କୁ ଆସୁଥିବାର ଦେଖାଗଲା, ତେଣୁ ମୁଁ ଏଠାକୁ ଦୌଡ଼ି ଆସିଲି। ତାପରେ ପଶୁମାନେ କହିଲେ ସେହି ପୋଖରୀରେ ଜଣେ ରାକ୍ଷସ ବାସ କରେ। ସନ୍ଧ୍ୟା ପରେ ସେଠାକୁ ଯାଏ ତାକୁ ଖାଇଦିଏ। କିନ୍ତୁ ସେହି ପୋଖରୀରେ କୁମ୍ଭୀର କ'ଣ କରୁଛି? ଆମେ ଏହା ପୂର୍ବରୁ ସେଠାରୁ ତାକୁ କେବେ ଦେଖିନାହୁଁ। ସେହି କୁମ୍ଭୀରଟି ନିଜେ ସେହି ପଶୁମାନଙ୍କୁ ଆଉ ଖାଇ ଦେଉନାହିଁ ତ, ଯିଏ ସନ୍ଧ୍ୟା ପରେ ସେହି ପୋଖରୀରେ ପାଣି ପିଇବାକୁ ଯାଏ? ପରଦିନ ସନ୍ଧ୍ୟାରେ ସମସ୍ତ ପ୍ରାଣୀ ଠେକୁଆ ସହିତ ସେହି ପୋଖରୀ ଆଡ଼କୁ ଗଲେ। ସମସ୍ତ ପ୍ରାଣୀ ଆସୁଥିବାର ଦେଖି କୁମ୍ଭୀରଟି ପାଣିରେ ଲୁଚି ରହିଲା, କିନ୍ତୁ ତାର ପିଠି ପାଣି ଉପରେ ଦେଖାଯାଉଥିଲା। ଠେକୁଆ ବୁଝିଗଲା ଯେ ଏହା ଏକ କୁମ୍ଭୀର, କିନ୍ତୁ ଅନ୍ୟ ପ୍ରାଣୀମାନେ ଏହାକୁ ପଥର ଭାବରେ ବିବେଚନା କରୁଥିଲେ। ସମସ୍ତ ପଶୁମାନଙ୍କୁ ମନେଇବା ପାଇଁ ଠେକୁଆ ତାର ବୁଦ୍ଧି ବ୍ୟବହାର କଲା। ଠେକୁଆ ଉଚ୍ଚ ସ୍ୱରରେ କହିଲା, ଏହା କେବଳ ଗୋଟିଏ ପଥର, କିନ୍ତୁ ଯେତେବେଳେ ଯାଏ ସେ ନିଜକୁ ନ କହିବ ଯେ ମୁଁ ଏକ ପଥର ବୋଲି, ଆମେ କେମିତି ବିଶ୍ୱାସ କରିବା? ଏହା ଶୁଣି କୁମ୍ଭୀର କହିଲା, ହଁ ହଁ ମୁଁ ଏକ ପଥର। ଏହା ଶୁଣି ସମସ୍ତ ପ୍ରାଣୀ ଜାଣିପାରିଲେ ଯେ ଏହା କେବଳ ଗୋଟିଏ କୁମ୍ଭୀର, ଯିଏ ସମସ୍ତ ପଶୁମାନଙ୍କୁ ଖାଇଦିଏ। ଠେକୁଆ କୁମ୍ଭୀରକୁ କହିଲା, ତୁମକୁ ଏତିକି ବି ଜଣା ନାହିଁ ଯେ ପଥର କଥା କହେ ନାହିଁ ବୋଲି? ଏହାପରେ ଜଙ୍ଗଲର ସମସ୍ତ ପ୍ରାଣୀ ସେହି କୁମ୍ଭୀରକୁ ସେହି ପୋଖରୀରୁ ଘଉଡ଼ାଇ ଦେଲେ। ତାପରେ ସମସ୍ତ ପ୍ରାଣୀ ଖୁସିରେ ଜୀବନଯାପନ କରିବାକୁ ଲାଗିଲେ।